ଏବେ ହଟାଯିବ ବ୍ରିଟିଶ ଅମଳର ପୁରୁଣା ଆଇନ। ନୂଆ ବିଲ୍ରେ କଡ଼ା ଦଣ୍ଡ ବିଧାନ ଆଣିବାକୁ ଯାଉଛନ୍ତି ଭାରତ ସରକାର। ଏହି ନୂଆ ବିଲ୍ରେ ଦେଶଦ୍ରୋହୀମାନଙ୍କୁ ଏଥର ତ୍ରାହି ନାହିଁ। ଏଥର ନାବାଳିକା ବଳାତ୍କାରୀଙ୍କୁ ଦିଆଯିବ ଫାଶୀ ଦଣ୍ଡ। ଏଥର ଦୋଷୀ ସାବ୍ୟସ୍ତ ହେବା ପରେ ବଞ୍ଚି ପାରିବେ ନାହିଁ ଦୋଷୀ। ସେହିପରି ଗ୍ୟାଙ୍ଗ ମର୍ଡର ଅପରାଧୀଙ୍କୁ ମଧ୍ୟ ମିଳିବ ସର୍ବୋଚ୍ଚ ଦଣ୍ଡ, ମୃତ୍ୟୁଦଣ୍ଡ। ନମସ୍କାର ଫ୍ରେଣ୍ଡସ୍, ମୁଁ ନୟନ। ଆପଣମାନେ ଦେଖୁଛନ୍ତି ନୟନ ଓଡ଼ିଆ ଟିଭି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଲୋକସଭାରେ ବ୍ରିଟିଶ ଅମଳର 3ଟି ବିଲ୍କୁ ପରିବର୍ତ୍ତନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ନୂଆ ଆଇନ ଗୁଡ଼ିକରେ କ'ଣ ପରିବର୍ତ୍ତନ କରାଯାଇଛି। ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ଅନୁରୋଧ। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଥିବା ଏହି 3ଟି ନୂଆ ବିଲ୍ ଦ୍ୱାରା ଭାରତୀୟ ଆଇନ ଏବଂ ଦଣ୍ଡ ବିଧାନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଆଇନ ଦ୍ୱାରା ବିଭିନ୍ନ ମାମଲାରେ ଚାଲିଥିବା ବିଚାର ପାଇଁ ୱିଟନେସ୍ ବା ସାକ୍ଷୀ, ତଦନ୍ତ ଓ ବିଚାର ଭଳି ବିଭିନ୍ନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ଅଣାଯାଇଥିବା ଏହି 3ଟି ନୂଆ ବିଲ୍ ବ୍ରିଟିଶ ଅମଳର 163 ବର୍ଷ ପୁରୁଣା ଭାରତୀୟ ପିଙ୍ଗଲ କୋଡ୍ IPCକୁ ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023, ଦଣ୍ଡବିଧାନ ଆଇନ CRPCକୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଧେୟକ 2023 ପରିବର୍ତ୍ତନ କରାଯିବ। ଏଥିରେ ଏଭିଡେନ୍ସ ଆକ୍ଟକୁ ପରିବର୍ତ୍ତନ କରାଯିବ। ନୂଆ ଆଇନ ଅନୁସାରେ ଏଥର 533 ଧାରା ରହିବ ଏବଂ 160 ଧାରାରେ ପରିବର୍ତ୍ତନ କରାଯିବ। ଏବେ IPC ବଦଳରେ ଭାରତୀୟ ନ୍ୟାୟ ସଂହିତା ବିଧେୟକ ଲାଗୁ ହେବ। ଏଥିରେ 9ଟି ନୂଆ ଧାରା ଅଣାଯାଇଛି ଏବଂ 9ଟି ଧାରାକୁ ରଦ୍ଦ କରାଯାଇଛି। ପୂର୍ବରୁ 511ଟି ଧାରା ରହିଥିଲା, ଏବେ 356ଟି ଧାରା ରହିବ। ପ୍ରମାଣ ଆଇନ ବା ଏଭିଡେନ୍ସ ଆକ୍ଟରେ ପୂର୍ବେ 167ଟି ଧାରା ରହିଥିଲା, କିନ୍ତୁ ଏବେ 170ଟି ଧାରା ରହିବ। ତେବେ ଏହି ନୂଆ ବିଲ୍ ଆଇନରେ କାର୍ଯ୍ୟକାରୀ ହେଲେ ଅପରାଧିକ ଦଣ୍ଡ ବିଧାନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ କ'ଣ କ'ଣ ପରିବର୍ତ୍ତନ ହେବ ସେ ବିଷୟରେ ଜାଣିବା। ପ୍ରଥମ ହେଲା ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ। ନୂଆ ଆଇନ ଅନୁସାରେ ଗଣବଳାତ୍କାର ମାମଲାରେ 20 ବର୍ଷ କିମ୍ବା ଆଜୀବନ ଜେଲ୍ ଦଣ୍ଡ ଦିଆଯିବ। 2 ନମ୍ବର ହେଲା ନାବାଳିକା ବଳାତ୍କାର ମାମଲାରେ ଫାଶୀ ଦଣ୍ଡ ଦିଆଯିବାର ବ୍ୟବସ୍ଥା ରହିଛି। 3 ନମ୍ବର ପରିବର୍ତ୍ତନ ହେଲା ଶାରୀରିକ ସମ୍ପର୍କ ରଖି ବଳାତ୍କାର ଅଭିଯୋଗ ଆଣିଲେ ନୂଆ ଆଇନ ଅନୁସାରେ ତାହା ସହମତି ବୋଲି କୁହାଯାଇଛି। ସେହିପରି ବିବାହ, ରୋଜଗାର, ଚାକିରି ଆଦି ମିଥ୍ୟା କଥା କହି କାହାକୁ ବାହା ହେଉଥିଲେ ତାହା ଗୁରୁତର ଅପରାଧ ଦର୍ଶାଯାଇଛି। ଏହି ଅପରାଧୀକୁ 20 ବର୍ଷ ଜେଲ୍ କିମ୍ବା ଆଜୀବନ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। 4 ନମ୍ବର ହେଲା ଏଥର ଚେନ୍ ଛିଣ୍ଡାଇ ନେଇ ପଳାଇ ଯାଉଥିବା ଚୋର ହେବେ ସାବାଡ଼। ଆଇନ ଅନୁସାରେ ମହିଳା କିମ୍ବା କାହାଠାରୁ ଚେନ୍ ବା ଅନ୍ୟାନ୍ୟ ଅଳଙ୍କାର ଛଡ଼ାଇ ନେଉଥିବା ଅପରାଧୀଙ୍କ ପାଇଁ ଆଇନରେ କୌଣସି ବ୍ୟବସ୍ଥା ନଥିଲା। ଏହା ଚୋରି ମାମଲା ହୋଇନଥିବାରୁ ଅନେକ ଅପରାଧୀ ଅପରାଧ କରି ବର୍ତ୍ତି ଯାଉଥିଲେ। ଏଥର ଚେନ୍ ଛିଣ୍ଡା ଚୋରି ଯୋଗୁଁ କୌଣସି ବ୍ୟକ୍ତି ବା ମହିଳା ଭିନ୍ନକ୍ଷମ ବା ବ୍ରେନ୍ ଡେଡ୍ ହେଲେ 10 ବର୍ଷ ଜେଲ୍ କାରାଦଣ୍ଡ କିମ୍ବା ଆଜୀବନ ଜେଲ୍ର ବ୍ୟବସ୍ଥା କରାଯାଇଛି। ନୂଆ ଆଇନ ଅନୁସାରେ ଯଦି 5 କିମ୍ବା ଅଧିକ ଲୋକଙ୍କ ଭିଡ଼ ଜାତି, ଧର୍ମ, ସମୁଦାୟ, ଲିଙ୍ଗ, ଜନ୍ମସ୍ଥାନ, ଭାଷା କିମ୍ବା ବ୍ୟକ୍ତିଗତ ବିଶ୍ୱାସ ଅଥବା ଅନ୍ୟ କୌଣସି ଆଧାରରେ କାହାକୁ ହତ୍ୟା କରନ୍ତି, ତେବେ ସେହି ଗ୍ୟାଙ୍ଗର ସମସ୍ତ ସଦସ୍ୟଙ୍କୁ ଜେଲ୍ ଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ଦିଆଯିବ। ଏଥିରେ ସର୍ବନିମ୍ନ 7 ବର୍ଷ ଜେଲ୍ର ବ୍ୟବସ୍ଥା ରହିଛି। ଏହା ସହିତ ଦୋଷୀ ଜରିମାନା ମଧ୍ୟ ଦେବେ। 6 ନମ୍ବର ହେଲା ଏଥର ଅଭିଯୁକ୍ତଙ୍କ ଅନୁପସ୍ଥିତିରେ ମଧ୍ୟ ହେବ ମାମଲାର ବିଚାର। ଅଭିଯୁକ୍ତଙ୍କ ଅନୁପସ୍ଥିତି କାରଣରୁ ଅନେକ ମାମଲାର ବିଚାର କରାଯାଇ ପାରୁନଥିଲା, କିନ୍ତୁ ନୂଆ ବିଲ୍ ଆଇନ ଅନୁସାରେ ଏବେ ସେମାନଙ୍କ ମନମାନି ଚଳିବ ନାହିଁ। ଏଥର ଅଭିଯୁକ୍ତ ଦୁନିଆର ଯେକୌଣସି କୋଣରେ ଥିଲେ ମଧ୍ୟ ବିଚାର ପ୍ରକ୍ରିୟା ଚାଲୁ ରହିବ ଏବଂ ଦଣ୍ଡବିଧାନ ମଧ୍ୟ କରାଯିବ। 7 ନମ୍ବର ହେଲା ଡିଜିଟାଲ ରେକର୍ଡ ବୈଧ ହେବ। ଆଇନରେ ଦସ୍ତାବିଜରେ ପରିଭାଷାକୁ ବିସ୍ତାର କରାଯାଇ ଇଲେକ୍ଟ୍ରୋନିକ୍ସ କିମ୍ବା ଡିଜିଟାଲ ରେକର୍ଡ, ଇମେଲ, ସର୍ଭର ଲଗ୍, କମ୍ପ୍ୟୁଟର, ସ୍ମାର୍ଟଫୋନ, ଲ୍ୟାପଟପ୍, SMS, ୱେବସାଇଟ, ଲୋକେସନ, ମେଲ ଡିଭାଇସରେ ଥିବା ମେସେଜକୁ ଆଇନଗତ ଭାବେ ବୈଧ କରାଯିବ। ଏଥର ସଂଗଠିତ ଅପରାଧ ପାଇଁ ଧାରା 109, ଛୋଟ ସଂଗଠିତ ଅପରାଧ ଲାଗି ଧାରା 110, ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ ଧାରା 111 ଅନୁସାରେ ଦଣ୍ଡବିଧାନ କରାଯିବ।
ଭାରତର ସାର୍ବଭୌମତ୍ୱ, ଏକତା ଓ ଅଖଣ୍ଡତାକୁ ବିପଦରେ ପକାଉଥିବା ଭଳି ଅପରାଧ ପାଇଁ ଧାରା 150 ରହିଛି। ଶୂନ ମାମଲା ବ୍ୟବସ୍ଥାରେ ନାଗରିକ ଯେକୌଣସି ଥାନାରେ ଏଫ୍ଆଇଆର୍ କରିପାରିବେ। ଜିରୋ ଏଫ୍ଆଇଆର୍ ପଞ୍ଜୀକରଣ 15 ଦିନ ଭିତରେ ସମ୍ପୃକ୍ତ ଅପରାଧ ଅଞ୍ଚଳରେ ଥିବା ଥାନାକୁ ପଠାଯିବ। ଯୌନ ଅପରାଧ ପୀଡ଼ିତାଙ୍କ ବୟାନ ରେକର୍ଡ ବେଳେ ଭିଡିଓଗ୍ରାଫି ବାଧ୍ୟତାମୂଳକ। ନାବାଳିକା ବଳାତ୍କାରୀଙ୍କୁ ମୃତ୍ୟୁଦଣ୍ଡ ମାମଲାର 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। ତଲାସି ଏବଂ ସମ୍ପତ୍ତି ଜବତ ବେଳର ଭିଡିଓଗ୍ରାଫି ବାଧ୍ୟତାମୂଳକ କରାଯାଇଛି। 7 ବର୍ଷରୁ ଅଧିକ ଦଣ୍ଡଯୁକ୍ତ ଅପରାଧ ପାଇଁ ଫୋରେନ୍ସିକ୍ ଟିମ୍ ଅପରାଧ ସ୍ଥଳକୁ ଯିବା ବାଧ୍ୟତାମୂଳକ। ଏଥର 7 ବର୍ଷରୁ ଅଧିକ ଦଣ୍ଡଯୁକ୍ତ ମାମଲା ପୀଡ଼ିତଙ୍କ ପକ୍ଷ ଶୁଣିବା ବିନା ଫେରାଇ ନେଇ ହେବ ନାହିଁ। ମୃତ୍ୟୁଦଣ୍ଡକୁ ଅଧିକତମ ଭାବେ ଆଜୀବନ କାରାଦଣ୍ଡରେ ପରିଣତ କରାଯାଇପାରିବ। ଆଜୀବନ ଜେଲ୍ ଦଣ୍ଡକୁ ଅଧିକତମ ଭାବେ 7 ବର୍ଷ ଏବଂ 7 ବର୍ଷ ଜେଲ୍ ଦଣ୍ଡକୁ 3 ବର୍ଷକୁ କମାଯାଇପାରିବ, କିନ୍ତୁ ଏହାଠାରୁ ଆଉ ଅଧିକ ହ୍ରାସ କରାଯାଇପାରିବ ନାହିଁ। ଛୋଟମୋଟ ଅପରାଧ ପାଇଁ ନୂଆ କରି ଲାଗୁ ହେବ ଗୋଷ୍ଠୀ ସେବା। ଛୋଟ ଅପରାଧ କ୍ଷେତ୍ରରେ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ ସ୍ୱରୂପ ଗୋଷ୍ଠୀ ସେବା କରିବା ଲାଗି ନୂଆ ଆଇନରେ ପ୍ରାବଧାନ କରାଯାଇଛି।